କଂଗ୍ରେସ ଭବନରେ ଆମ ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଏବଂ ଅନ୍ୟାନ୍ୟ ସ୍ପୋକ୍ସପର୍ସନ ମାନଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ଇଏ ଏକ ବିଜୁ ଜନତା ଦଳ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ନବ ଦାସଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ହେଉଛି। କଂଗ୍ରେସ ନେତାଙ୍କ ଉପରେ ଆକ୍ରମଣ ବିଜେଡି ପ୍ରାୟୋଜିତ, ଆଉ ଆକ୍ରମଣ ପଛରେ ରହିଛି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହାତ। କଂଗ୍ରେସ ସ୍ୱରକୁ ଦବାଇବାକୁ ଉପାୟ ନ ପାଇ କଂଗ୍ରେସ ଭବନରେ ଆକ୍ରମଣ ହୋଇଛି, ଏଭଳି ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦୁଇ ଦିନ ତଳେ ନୂଆ ପ୍ୟାନାଲିଷ୍ଟ ଘୋଷଣା ହେବାକୁ ନେଇ ଦଳରେ ଅସନ୍ତୋଷ ଦେଖାଦେଇଥିଲା, ଯାହା ଉଗ୍ର ରୂପ ନେବା ପରେ କଂଗ୍ରେସ ନେତା ନରେଶ ମହାନ୍ତି ଓ ସୁଦର୍ଶନ ଦାସଙ୍କ ଉପରକୁ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପଛରେ ନବଙ୍କ ଟିମ୍ର ହାତ ରହିଛି ବୋଲି ଗତକାଲି ଅଭିଯୋଗ କରିଥିଲେ ନରେଶ। ଆଜି ନରେଶଙ୍କ କଥାରେ ସ୍ୱର ମିଳାଇ ମାସ୍କ ଓ ପିପି କିଟ୍ କିଣା ଘୋଟାଲାକୁ କଂଗ୍ରେସ ଉଠାଇଥିବାରୁ ଆମ ନେତାଙ୍କ ଉପରେ ଆକ୍ରମଣ ହୋଇଛି ବୋଲି ପ୍ରଦୀପ ମାଝୀ କହିଛନ୍ତି। ମାସ୍କ କିଣା ଦୁର୍ନୀତିରେ, ପିପି କିଟ୍ କିଣା ଦୁର୍ନୀତିରେ, ମେଡିକାଲ ସରଞ୍ଜାମ କିଣା ଦୁର୍ନୀତିରେ ଯେଉଁ ଟଙ୍କା ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା ଯାହାକୁ ବିଜୁ ଜନତା ଦଳ ପାର୍ଟି ପାଣ୍ଠି ସଂଗ୍ରହ ପାଇଁ ବ୍ୟବହାର କରୁଅଛି, ସେ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିଲା ପରେ ସେମାନେ ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି। ୟାକୁ କିପରି ଭାବରେ ସ୍ୱରକୁ ଦବାଇବେ ଏବଂ ଏ ଯେଉଁ କଂଗ୍ରେସର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୌଣସି ଉପାୟ ନ ପାଇକି ଶେଷରେ କଂଗ୍ରେସ ଭବନ ଭିତରେ ଆକ୍ରମଣ କରାଇଛନ୍ତି, ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସେପଟେ ଦଳର ଅନ୍ତଃକନ୍ଦଳରେ ବିଜେଡିକୁ ଦୋଷାରୋପ କରିବାର କଡ଼ା ଜବାବ ରଖିଛି ବିଜେଡି। ଦଳ ନିଜ ମାନସିକ ସ୍ତରରେ ଏତେ ଦୁର୍ବଳ ସ୍ଥିତିକୁ ଯିବା ଆଶ୍ଚର୍ଯ୍ୟଜନକ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା ପ୍ରତିକ୍ରିୟା ରଖିଛନ୍ତି। ନିଜ ଦଳର ଏକତା ରଖିବାରେ ବିଫଳ ହୋଇ କଂଗ୍ରେସ ଏଭଳି କରୁଛି ବୋଲି ଶଶି କହିଛନ୍ତି। କଂଗ୍ରେସ ଦଳ ନିଜ ମାନସିକ ଭାବରେ ଏତେ ଦୁର୍ବଳ ସ୍ଥିତିକୁ ଯିବା ଇଏ ଏକ ଆଶ୍ଚର୍ଯ୍ୟର କଥା। ଏକ ବୃହତ ରାଜନୈତିକ ଦଳ, ରାଜନୀତିରେ ସଫଳ ଅସଫଳ ହେବା ଇଏ ଏକ ପ୍ରସଙ୍ଗ ଭିତ୍ତିକ ବା ସମୟ ଭିତ୍ତିକ କାର୍ଯ୍ୟକ୍ରମ, ଏବଂ କଂଗ୍ରେସ ଦଳ ଏଭଳି ଚିନ୍ତା ମନକୁ ଆଣିବା ଇଏ ନିଶ୍ଚିତ ଭାବରେ ସେ ଦଳର ଇଣ୍ଟର୍ନାଲ୍ ମ୍ୟାଟର। ସେ ଦଳ ନିଶ୍ଚିତ ଭାବରେ ନିଜ ଭିତରେ ଯେତିକି ନିଜକୁ ସଙ୍ଗତି ରଖିବା କଥା, ନିଜର ଦୃଢ଼ତାର ସହିତ ମାନେ ନିଜର ଏକତାକୁ ପ୍ରତିଷ୍ଠା କରିବା କଥା, ସେଥିରେ ବୋଧ ହୁଏ ଅସଫଳ ଅଛନ୍ତି। ଦଳର ମୁଖପାତ୍ରଙ୍କୁ ଆକ୍ରମଣ ହେଉଥିବା ବେଳେ ନେତାଙ୍କ ବୟାନ ଏବେ କଂଗ୍ରେସ ରାଜନୀତିକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।